ହ୍ୟାଲୋ ଫ୍ରେଣ୍ଡସ୍, ନିହାରିକା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗାଜର ହାଲୁଆ। ମୁଁ ଦୁଇଟି ବଡ଼ ସାଇଜ୍ର ଗାଜରକୁ ପ୍ରଥମେ ଭଲ ଭାବରେ ଧୋଇବାକୁ କୋରି ନେଇଛି। କିଛି ଚିନି, କିଛି ଗୁଜୁରାତି ଗୁଣ୍ଡ, 200 ଗ୍ରାମ କ୍ଷୀର ନେଇଛି। ଏବେ ଗ୍ୟାସ୍ ଅନ୍ କରି ଏଥିରେ ଏକ ପ୍ୟାନ୍ ନେବା। ପ୍ୟାନ୍ ତ ଗରମ ହୋଇଗଲାଣି। ଏଥିରେ କୋରା ହୋଇଥିବା ଗାଜରକୁ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଆମକୁ ଏମିତି ଗୋଳେଇ ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, କାରଣ ଏହା ଗୋଟା ଥିଲାବେଳେ ଧୁଆ ହେଇକରି ତାପରେ କରାହେଇଛି। ଏଥିରୁ ପାଣି ଆଦୌ ବାହାରିବ ନାହିଁ। ଏବେ ଆମେ ଏଥିରେ 2 ଚାମଚ ଗୁଆ ଘିଅ ନେବା। ମନେ ରଖିବେ, ଏଥିରେ କୌଣସି ତେଲର ବ୍ୟବହାର କରିବେ ନାହିଁ। ଯେହେତୁ ଏଇଟା ମିଠା ଆଇଟମ୍ଟିଏ, ଏଥିରେ ଘିଅର ଫ୍ଲେଭର୍ ଭଲ ଆସିଥାଏ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ପାଇଁ ଢାଙ୍କି ନେବା। ଏବେ ଦେଖନ୍ତୁ, ଆମର ଗାଜର କେତେ ସଫ୍ଟ ହେଇଗଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ କ୍ଷୀର ଦେବା। ଏବେ କ୍ଷୀର ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଏବେ ତ କ୍ଷୀର ଫୁଟି ଫୁଟି କମି ଆସିଲାଣି। ମଝିରେ ମଝିରେ ଏମିତି ଖଡ଼ିକା ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, କ୍ଷୀର ଫୁଟି ଫୁଟି କେତେ କମିଗଲାଣି। ଗାଜର ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଚିନି ନେବା। ମୁଁ ଏଠି ଗୋଟେ ଛୋଟ ବାଉଲରେ ହାଫ୍ ବାଉଲ୍ ଚିନି ନେଇଛି। ଆପଣ ନିଜ ରୁଚି ଅନୁଯାୟୀ ମିଠା ନେଇପାରିବେ। ଯଦି ଆପଣଙ୍କୁ ଟିକେ ଅଧିକ ମିଠା ପସନ୍ଦ ଆସିଥାଏ, ତାହେଲେ ଏଥିରେ 1ରୁ 2 ଚାମଚ ଚିନି ଅଧିକ ଦେଇପାରିବେ। ନହେଲେ ଯଦି କମ୍ ମିଠା ପସନ୍ଦ କରୁଥାନ୍ତି, ତାହେଲେ 1ରୁ 2 ଚାମଚ ଚିନି କମ୍ ଦେଇପାରିବେ। ଅଧିକ କମାଇବେ ନାହିଁ, କାରଣ ଗାଜର ହାଲୁଆରେ ଟିକେ ମିଠା କମ୍ ହେଲେ ଭଲ ଲାଗିନଥାଏ। ଏବେ ତ ଚିନି ଆମର ଭଲ ଭାବରେ ଫୁଟିକିରି ମିଳେଇଗଲାଣି। ଚିନି ପକାଇ ସାରିଲା ପରେ ବାର ବାର ଏମିତି ଗୋଳଉଥିବେ, କାହିଁକିନା ଚିନିଟା ଫୁଟି ସାରିଲା ପରେ ଏକ ଅଠାଳିଆ ଅଂଶ ଆସିଯାଇଥାଏ, ତଳେ ଲାଗିଯିବାର ସମ୍ଭାବନା ଅଧିକ ଥାଏ। ଏବେ ତ ଆମର ଗାଜର ହାଲୁଆ ହେଇ ଆସିଲାଣି। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ନେବା। ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଭାଜି ରଖିଛି, ତାକୁ ନେବା। ଏବେ ଦେଖନ୍ତୁ, ଆମର ଗାଜର ହାଲୁଆ ପୁରା ପ୍ରସ୍ତୁତ ହେଇଗଲାଣି। ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୋତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।